ପ୍ରଥମତଃ ଓଡ଼ିଆ ସାହିତ୍ୟର ଇତିହାସ ସେ ଗୋଟିଏ ହଉଛି ବ୍ୟାପକ କଥା, ଅଗାଧ ସମୁଦ୍ର କହିଲେ ଅତ୍ୟୁକ୍ତି ହବ ନାହିଁ। ଆମେ ଆମ ଭାଷା, ଆମ ସାହିତ୍ୟ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ହଉଛି 1500 ବର୍ଷ ତଳର ଆର ଇତିହାସ, ଯେଉଁଥିପାଇଁ କି ଆଜି ଆମେ ଗର୍ବର ସହିତ କହିପାରୁଛେ ଯେ ଆମ ଭାଷା ଗୋଟିଏ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଏକ ଭାଷା। କେନ୍ଦ୍ର ସରକାର ମଧ୍ୟ ଆମ ଭାଷାକୁ ଗୋଟିଏ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି। ତ ପ୍ରଥମେ ସାହିତ୍ୟ ଦୁଇ ପ୍ରକାର, ଗୋଟିଏ ହଉଛି କଥିତ କଥିତ, ଆଉ ଗୋଟିଏ ହଉଛି ମୌଖିକ। ମୌଖିକ ସାହିତ୍ୟ ହଉଛି ଲୋକ ସାହିତ୍ୟ, ଯୋଉ ଲୋକ ସାହିତ୍ୟକୁ କୌଣସି କେହି ଲେଖି ନାହାନ୍ତି, ମୁହଁକୁ ମୁହଁ ମୁହଁକୁ ମୁହଁ। ଆମର ଚଟେଇ ଚଡ଼ାଣୀ ଗୀତ ହେଲା, ରଜଦୋଳି ଗୀତ ହେଲା, ତାପରେ ଆମର ମନ୍ତ୍ର, ଯେକୌଣସି ପୁନେଇ ପର୍ବରେ ଯୋଉ ଗୀତ ସବୁ ବୋଲା ହଉଛି, ଯୋଉ ଓଷା ବାର ବ୍ରତରେ ଯୋଉ ଗୀତ ବା କଥା ସବୁ ରହିଛି, ପରମ୍ପରା ସବୁ ପରମ୍ପରାର କଥା ରହିଛି, ସେ କଥାକୁ କିଏ ଲେଖିଛି ଏଯାବତ ଆମକୁ ଜଣା। ଆମ ଜେଜେବାପା, ତା ଜେଜେବାପା, ଏମିତି ପିଢି ପରେ ପିଢି ଚଳି ଆସୁଛି, ତାକୁ ଲୋକ ସାହିତ୍ୟ କୁହାଯାଏ। ଲିଖିତ ସାହିତ୍ୟକୁ ଆମେ ଯଦି ଧରିବା, ଯୋଉ 1500 ବର୍ଷ ତଳର ଆମ ଓଡ଼ିଆ ସାହିତ୍ୟ, ଯାହାକୁ ଆଧାର କରିକି ଆମେ ଶାସ୍ତ୍ରୀୟ ମାନ୍ୟତା ଆମେ ଆମ ଆମ ଭାଷା ପାଇଛି, ଆମ ସାହିତ୍ୟ, ସେଥିପାଇଁ ଆମେ ମଧ୍ୟ ଗୌରବାନ୍ୱିତ ମନେ କରୁଛୁ। ଏଇଥିପାଇଁ ତାର ନିଶ୍ଚିତ ଭାବରେ କିଛି ପ୍ରମାଣ ମଧ୍ୟ ରହିଛି। ତାର ପ୍ରମାଣ ହଉଛି ଚର୍ଯ୍ୟା ଗୀତିକା ଠାରୁ ଆରମ୍ଭ କରିକି, ଚର୍ଯ୍ୟା ଗୀତିକା ପୂର୍ବରୁ ମଧ୍ୟ ଓଡ଼ିଆ ସାହିତ୍ୟର କିଛି ଅଂଶ ଆମେ ପାଇବା ଶିଳାଲେଖରୁ, ଗୁମ୍ଫା ମାନଙ୍କ ଗୁମ୍ଫା ଆଉ ବିଭିନ୍ନ ମନ୍ଦିର ଗାତ୍ରରୁ ମଧ୍ୟ ଆମେ ତାର କିଛି ପ୍ରମାଣ ମଧ୍ୟ ରହିଛି। ଆଉ ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ହଉଛି ଚର୍ଯ୍ୟା ଗୀତିକା ଠାରୁ, ବୌଦ୍ଧ ଯୋଉ ସହଜିଆ ବୌଦ୍ଧ ସିଦ୍ଧାଚନ୍ଦ୍ର ମାନଙ୍କ ଦ୍ଵାରା ସେମାନଙ୍କ ଯୋଉ ଚର୍ଯ୍ୟା ଗୀତିକା ଯୋଉ ଲେଖି ଯାଇଥିଲେ, ସେଇମାନଙ୍କ ମାନେ ତାଙ୍କର ଚର୍ଯ୍ୟା ଗୀତିକାରୁ ହିଁ ଓଡ଼ିଆ ସାହିତ୍ୟର ପ୍ରାଚୀନତା ଆମେ ଜାଣୁଛୁ। ସେଟା ହଉଛି ଆମର ସାହିତ୍ୟକୁ ବିଭିନ୍ନ ଯୁଗରେ ଆମେ ବିଭକ୍ତ କରାଯାଇଛି। ଆମେ ହଉଛି ସାରଳା ସାହିତ୍ୟ ଠାରୁ ଆମେ ଯୁଗ ଆରମ୍ଭ ହେଇଛି। ତ ଏଇଟା ହଉଛି ପ୍ରାକ୍ ସାରଳା ଯୁଗ ହଉଛି ଚର୍ଯ୍ୟା ଗୀତିକା ଠାରୁ ଆରମ୍ଭ ହେଉଛି। ଚର୍ଯ୍ୟା ଗୀତିକା ତାପରେ ହଉଛି ନାଥ ସାହିତ୍ୟ ଆସିଲା ବା ଶୈବ ସାହିତ୍ୟ ଆମର ଆସିଗଲା, ତାପରେ ଆସିଲା ସାରଳା ସାହିତ୍ୟ। ସାରଳା ସାହିତ୍ୟ ଯେତେବେଳେ ସାରଳା ଦାସ ସାହିତ୍ୟ ଚର୍ଚ୍ଚା ଯେତେବେଳେ ତାଙ୍କର ଲେଖନୀ ଚାଳନା କରୁଥିଲେ, ସେତେବେଳେ ରାଜା ଥିଲେ କପିଳେନ୍ଦ୍ର ଦେବ। ଯେହେତୁ କପିଳେନ୍ଦ୍ର ଦେବ ଜଣେ କଣ ସାହିତ୍ୟାନୁରାଗୀ ରାଜା ଥିଲେ, ସାହିତ୍ୟାନୁରାଗୀ ରାଜା ଥିଲେ, ସେ ମଧ୍ୟ ଜଣେ ସାହିତ୍ୟିକ, କାରଣ ସେ ଜଣେ ପରଶୁରାମ ବିଜୟ ବୋଲି ଗୋଟେ ନାଟକ ଲେଖିଥିଲେ, ତାର ସେ ନାଟକଟା ହଉଛି ସଂସ୍କୃତରେ ଲେଖିଥିଲେ, କିନ୍ତୁ ତା ଦେହରେ ଯୋଉ ଗୋଟେ ଗୀତ ଲେଖିଥିଲେ ଏଇଟା ହଉଛି ଓଡ଼ିଆ। ସେ ସମୟରେ ସଂସ୍କୃତ ପଣ୍ଡିତ ମାନଙ୍କର ବହୁତ ପ୍ରାଦୁର୍ଭାବ ମଧ୍ୟ ଥିଲା। ମୁଁ ପ୍ରାଦୁର୍ଭାବ କହିବି ଯେ ସେ ସଂସ୍କୃତ ପଣ୍ଡିତ ମାନେ ନିଜକୁ ପଣ୍ଡିତ ବୋଲି ଭାବନ୍ତି, ଆଉ ସେମାନଙ୍କର ଶିକ୍ଷା ଦୀକ୍ଷା ପାଣ୍ଡିତ୍ୟ ସାହିତ୍ୟ ଚର୍ଚ୍ଚାରେ ମଧ୍ୟ ସେମାନେ ନିଜକୁ ଗୋଟିଏ ହକ୍ ବୋଲି ଭାବନ୍ତି, ଏକଚାଟିଆ ନୀତି ଭାବୁଥିଲେ। ଆଉ ଯଦି କୌଣସି ଅବ୍ରାହ୍ମଣ ବା ଶୂଦ୍ର ଯଦି ସାହିତ୍ୟ ଲେଖିଲା ବା ଚର୍ଚ୍ଚା କଲା, ତାକୁ ସେମାନେ ସମାଲୋଚନା କରୁ, ତାକୁ ତେଲି ସାହିତ୍ୟ ବା ତେଲି ପୁରାଣ ବୋଲିକି ମଧ୍ୟ ସେମାନେ ବିଦ୍ରୁପ କରୁଥିଲେ। ଯେହେତୁ କପିଳେନ୍ଦ୍ର ଦେବ ସେଇ ସମୟରେ ରାଜା ଥିଲେ, ସେଇ ସମୟରେ ସାରଳା ଦାସ ତାଙ୍କର ଲେଖନୀ ଚାଳନା ଯୋଉ କଲେ,
ତ ସେଥିପାଇଁ ଆମକୁ ଗୋଟିଏ ସୁଯୋଗ ସୁବର୍ଣ୍ଣ ସୁଯୋଗ ଦେଲା ଓଡ଼ିଆ ସାହିତ୍ୟର ମୂଳଦୁଆ ସ୍ଥାପନ କରିବା ପାଇଁ। ତାପରେ ଯେତେବେଳେ ମୂଳଦୁଆ ସ୍ଥାପନ ହେଇସାରିଲା ତାପରେ ଗୋଟିଏ ସ୍ରୋତ ଓଡ଼ିଆ ସାହିତ୍ୟର ସ୍ରୋତ ଉପରୁ ଉପରକୁ ନିଶ୍ଚିତ ଭାବରେ ଗଲା। ତାପରେ ଆସିଲା ତାପରେ ଆସିଲା ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଯୁଗ ଆସିଲା। ପଞ୍ଚସଖା ଯୁଗରେ ସେଇ ସେଇ ସମୟରେ କଣ ହେଲା ନା ଇଏ ଆମର ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମ ଯୋଉ ଯେତେବେଳେ ବୈଷ୍ଣବ ଧର୍ମ ଆମର ଦ୍ୱିଭାଗ ବିଭକ୍ତ ହେଇଗଲା, ଯେତେବେଳେ 1509 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ଆସିଲେ ଓଡ଼ିଶା ଆଗମନ କଲେ ସେଇ ସମୟରେ କଣ ହେଲା ନା ବୈଷ୍ଣବ ଧର୍ମ ଦ୍ୱିଭାଗ ବିଭକ୍ତ, ଗୋଟିଏ ଗୌଡ଼ୀୟ ବୈଷ୍ଣବ ଆଉ ଗୋଟିଏ ଉଭୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ ମାନେ ହଉଛନ୍ତି ଯୋଉମାନେ ଏଇ ଶ୍ରୀ ଚୈତନ୍ୟ ପଡ଼ିଥିଲେ, ଆଉ ଯୋଉମାନେ ରହିଲେ ଆମର ପଞ୍ଚସଖା ମାନେ ହଉଛନ୍ତି ଉତ୍କଳୀୟ ବୈଷ୍ଣବ, ସେମାନଙ୍କର ଆରାଧନା ହଉଛନ୍ତି ଶ୍ରୀ ଜଗନ୍ନାଥ। ତା ସେଇ ସେଇଠୁ ଗୋଟିଏ ସେଇଠୁ ଯୋଉ ମୂଳଦୁଆ ଯୋଉ କିଏ ଶାରଳା ଦାସ ପକେଇଥିଲେ ଏଇ ଆଉ ପଦେ ଯାଇକି ଭାଗବତ ଲେଖିଲେ ଜଗନ୍ନାଥ ଦାସ। ତାପରେ ଲେଖା ହେଲା ଦାଣ୍ଡି ରାମାୟଣ ବଳରାମ ଦାସ ଲେଖିଲେ, ତାପରେ ହରିବଂଶ ଲେଖିଲେ ଅଚ୍ୟୁତାନନ୍ଦ ଦାସ। ତାପରେ ଗୋଟିଏ ଆଉ ଗୋଟିଏ ପାଦ ଆଗକୁ ଉଠିଲେ ପଞ୍ଚସଖା ଯୁଗ ପରେ, ତାପରେ ଆଉ ଗୋଟେ ଯୁଗ ଆସିଲା ରୀତି ଯୁଗ। ଯୋଉ ରୀତି ଯୁଗ ସେଇ ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ ସେ ଯୁଗର କବି, ଆଉ ଅନ୍ୟାନ୍ୟ ମଧ୍ୟ କବି ଥିଲେ, କୃଷ୍ଣ ଦାସ କବି ଥିଲେ, ଆଉ ଅନ୍ୟାନ୍ୟ କବି ଥିଲେ, ଅଭିମନ୍ୟୁ ସାମନ୍ତ ସିଂହର ମଧ୍ୟ ଥିଲେ ପରବର୍ତ୍ତୀ ସମୟରେ ଆସିଲେ, କିନ୍ତୁ ଉପେନ୍ଦ୍ର ଭଞ୍ଜ ଥିଲେ ହେଉଛନ୍ତି ଶ୍ରେଷ୍ଠ କବି, ଆଉ ତାଙ୍କୁ ମଧ୍ୟ କବି ସମ୍ରାଟ ଭାବରେ ଘୋଷିତ କରାଯାଏ, ଆଉ ତାଙ୍କର ମଧ୍ୟ ଭାବରେ ଯୋଗ୍ୟତା ରହିଛି କବି ସମ୍ରାଟ ହେବା ପାଇଁ। ତ ସଂସ୍କୃତ ପଣ୍ଡିତ ମାନଙ୍କୁ ସେ ସିଧା ସଳଖ ଯେମିତି ଚ୍ୟାଲେଞ୍ଜ କଲା ପରିକା ସେ ଚ୍ୟାଲେଞ୍ଜ କରିଥିଲେ, ତାଙ୍କ ସାହିତ୍ୟକୁ ସେ ଗୋଟେ ଅତି ଶୀର୍ଷରେ ପହଞ୍ଚାଇ ଦେଇଥିଲେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତା ପରବର୍ତ୍ତୀ ଆମର ଗୋଟିଏ ସଙ୍ଗୀତ ସଙ୍ଗୀତ ଗୋଟେ ଯୁଗ ରହିଲା, ଯାହାଥିରେ କି ଆମର ଆସିବେ ଭୀମ ଭୋଇ ଆସିବେ, ତାପରେ ଆମର ବିଭିନ୍ନ ଏଇ ଭଜନ ଜଣାଣ ଚମ୍ପୁ ଚୌପଦୀ ଏଇସବୁ ଆସିଲା, ସେ ମଧ୍ୟ ଏ ରୀତି ଯୁଗରେ ମଧ୍ୟ ଯାଉଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ 1803 ମସିହାରେ ଇଂରେଜ ମାନେ ଓଡ଼ିଶାକୁ ଆସିଲେ, ଓଡ଼ିଶା ଆଗମନ ପରେ ପରେ ସେମାନେ କଣ କଲେ ନା ଯେତେବେଳେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଆଳରେ କିଛି ଲୋକଙ୍କୁ ମଧ୍ୟ ଶିକ୍ଷିତ କରିଥିଲେ, ଶିକ୍ଷିତ କଲା ପରେ ଆମେମାନେ ମଧ୍ୟ କିଛି ମଧ୍ୟବିତ୍ତ ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ହେଲା ଆମମାନଙ୍କ ଭିତରେ। ତ ସେଇ ମଧ୍ୟବିତ୍ତ ଶିକ୍ଷିତ ଗୋଷ୍ଠୀ ଯେତେବେଳେ ସୃଷ୍ଟି ହେଲା ଯାହାଦ୍ୱାରା କି ଓଡ଼ିଆ ସାହିତ୍ୟରେ ଭିନ୍ନ ଏକ ମୋଡ଼ ନେଇଥିଲା। ତ ସେତିକବେଳେ କଣ ହେଲା ନା ଇଂରେଜ ପାଶ୍ଚାତ୍ୟ ସାହିତ୍ୟ ଆମ ସାହିତ୍ୟରେ ପାଶ୍ଚାତ୍ୟ ସାହିତ୍ୟ ଆମ ସାହିତ୍ୟରେ ମିଶିଲା, ଯାହାଦ୍ୱାରା କି ସେଇଠୁ ଆରମ୍ଭ ହେଲା ଆଧୁନିକ ଯୁଗ। ଆଧୁନିକ ଯୁଗରେ ଆମେ ପ୍ରଥମ କରିକି ଆମେ ଆଧୁନିକ ଯୁଗର ମୂଳଦୁଆ ସ୍ଥାପନ କରିଥିଲେ ରାଧାନାଥ ରାୟ, ତାଙ୍କ ତାଙ୍କ ବର୍ତ୍ତା ସେଇ ସମୟର ସମସାମୟିକ ଥିଲେ ଫକୀରମୋହନ ସେନାପତି ଆଉ ମଧୁସୂଦନ ରାୟ, ଏମିତି ସମସ୍ତଙ୍କୁ ଗଙ୍ଗାଧର ମେହେର, ଏମିତି ଅନେକ ସବୁ ଆସିଗଲେ ଓଡ଼ିଆ ସାହିତ୍ୟ ଭିତରେ ଆଧୁନିକ ସାହିତ୍ୟ ଭିତରେ। ତାପରେ ଆସିଲା ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ ସେଇଟା ହେଲା ଦେଶ ମାତୃକା ପାଇଁ ଜୀବନ ଦେବାର ସମୟ। ଇଂରେଜ ମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଥିଲା, ଆମର ଦେଶ ମାତୃକାକୁ ମଧ୍ୟ ବଞ୍ଚେଇବାର ଥିଲା, ତା ସହିତ ଓଡ଼ିଆ ଭାଷା ଓ ସାହିତ୍ୟକୁ ମଧ୍ୟ ବଞ୍ଚେଇବାର ଥିଲା। ସେଇ ସମୟରେ
ସେତେବେଳେ ତ ମତେ ଲାଗୁଛି ବେଶୀ ବୀର ରସର କବିତା ଲେଖା ଯାଇଥିବ, କାରଣ ଯେତେବେଳେ ଆମେ ସ୍ୱାଧୀନତା ପାଇଁ ଲଢେଇ ହଉଥିଲା ବହୁତ ବୀର ରସର କବିତା ବି ଲେଖା ଯାଇଥିବ ତମର। ନିଶ୍ଚିତ ଭାବରେ। ତାପରେ ଆମ ଯୋଉ ପ୍ରଗତିବାଦୀ ସାହିତ୍ୟରେ, ପ୍ରଗତିବାଦୀ ସାହିତ୍ୟରେ ମୁଖ୍ୟ ଥିଲେ ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି କୋଟି କୋଟି ଜନତା ସେ କଣ କଲେ ନା ସ୍ୱାଧୀନତା ସଂଗ୍ରାମରେ ଆସି ଚାଷ ଦେଇଥିଲେ। ତ ତାଙ୍କର ସିଏ ଯୋଉ ତାଙ୍କର ଆଦର୍ଶ ଥିଲା, ସେମାନେ ସେ ଥିଲେ ମାନବବାଦୀ ଆଉ ସ୍ୱଦେଶ ପ୍ରୀତି ତାଙ୍କର, ଯାହାଦ୍ୱାରା କି ସିଏ ତାଙ୍କ ଭିତରେ ସେ ଗୋଟେ ଲେଖିଥିଲେ କାରା କବିତା ଲେଖିଥିଲେ। ସେ ମଧ୍ୟ ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ, ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ ମଧ୍ୟ ତାଙ୍କର ଆପ୍ରାଣ ଚେଷ୍ଟା ମଧ୍ୟ ଥିଲା। ଗୋ ମହାତ୍ମ୍ୟ ଆଉ ନଚିକେତା ଏମିତି ମଧ୍ୟ ସେ କବିତା ସେ ଲେଖିଥିଲେ। ତ ସେ ସମୟରେ ବର୍ତ୍ତମାନ ଗୋଟିଏ ଜେଲ ଯିବାକୁ ଯେମିତି ଗୋଟିଏ ଅପମାନ ସୂଚକ ମନେ ହେଉଥିଲା, ସେ ସମୟରେ କାରାବରଣ କରିବାକୁ ଗୋଟିଏ ପୁଣ୍ୟ ବୋଲିକି ଧରାଯାଉଥିଲା। ଏଇଥିପାଇଁ ଧରାଯାଉଥିଲା ଯେ ସେମାନେ ଦେଶ ମାତୃକା ପାଇଁ ହିଁ ସେମାନେ ଜୀବ ବଳିଦାନ ଦଉଥିଲେ, ଦେଶ ମାତୃକା ପାଇଁ ହିଁ ସେମାନେ ମୃତ୍ୟୁବରଣକୁ ମାନେ ଗୋଟେ ପୁଣ୍ୟ ବୋଲିକି ଭାବୁଥିଲେ। ତ ସେଇ ଯୋଉ ଗୋପବନ୍ଧୁ ଦାସଙ୍କର ଯୋଉ କାରା କବିତା, ସେଇ କବିତାରେ ଅନୁପ୍ରାଣିତ ହେଇକି କୋଟି କୋଟି ଜନତା ଓଡିଆ ସେ ମଧ୍ୟ ଆସିବେ। ତା ପରବର୍ତ୍ତୀ ଆମର ଗୋଟିଏ ଗ୍ରୁପ ହଉଛି ସବୁଜ ଯୁଗ ଆସିଲା। ସବୁଜ ଯୁଗରେ ଗୋଟିଏ କଣ ଦ୍ୱିତୀୟ ମହାଯୁଦ୍ଧ ସମୟ, ଦ୍ୱିତୀୟ ମହାଯୁଦ୍ଧ ସମୟରେ ଗୋଟିଏ ଜୀବନ ଗୋଟିଏ ହାହା ସମୟଟା ପଳେଇ ଆସିଲା। ଜୀବନଟା କିଛି ନୁହେଁ, ପାଣି ଫୋଟକା। ସେତିକିବେଳେ ଚାହିଁଲା ତାଙ୍କର କବିମାନେ ଗୋଟିଏ ଶୂନ୍ୟବାଦୀ, ଶୂନ୍ୟ ଚେତନାବାଳା ହେଇଗଲେ। ସେମାନେ କହିଲେ କଣଟା କିଛି ନୁହଁ, ତାଲ ପଳେଇ ଯିବା ଦୂର ସୁଦୂରେ ସ୍ୱପ୍ନ ଲୋକ ଗୋପନ କୁରେ। କିଛି ଦିନ ସେ ଏମିତି, କାରଣ ସବୁଜ ଯୁଗର କବିମାନେ ସାଧାରଣତଃ ହଉଛି ତରୁଣ, ଗୋଟେ ତାରୁଣ୍ୟତା ଯେହେତୁ ଥିଲା ସେଥିପାଇଁ ତାଙ୍କ ମନ ମଧ୍ୟ ଟିକେ ତାରୁଣ୍ୟର ମଳୟ ପବନରେ ଉଡ଼ିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସେଥିପାଇଁ ସେ କଣ କଲେ ନା ତାଙ୍କର ଯୋଉ କାବ୍ୟ କବିତା ସେଇଭଳିଆ ସେ ଲେଖା ହେଲା। ତାପରେ ସେଟା ହଉଛି ଅଳ୍ପ ସମୟ ପାଇଁ ଆସିଥିଲା। ତାପରେ ଆମର ପ୍ରଗତିବାଦୀ ଯୁଗ, ପ୍ରଗତିବାଦୀ ଯୁଗରେ ଆମର ସେଇ କଥା ଦେଶ ମାତୃକାର କଥା ଆସିଲା, ଜୀବନ ଜୀବିକାର କଥା ଆସିଲା। ତାପରେ ବର୍ତ୍ତମାନ ଯୋଉ ଆଧୁନିକ ଯୁଗ ବର୍ତ୍ତମାନ ଆସିକି ପହଞ୍ଚିଛି, ଦେଶ ସ୍ୱାଧୀନ ହେଇଗଲା ପରେ, ଦେଶ ସ୍ୱାଧୀନ ହେଇସାରିଲା ପରେ ଆମେ ଭାବିଲେ ଯା ହଁ ଆମେ ଦେଶ ସ୍ୱାଧୀନ ହେଇଗଲା, ଆମେ ହୁଏତ ଆମେ କଣ କରିବା, ଆମକୁ ସ୍ୱାଧୀନ ମିଳିଗଲା, ଆମ ନିଜ ଇଚ୍ଛାରେ ଆମେ ଜୀବନ କରିବା। କିନ୍ତୁ ଦେଖାଗଲା ଆମେ ଯାହା ଚାହୁଁଥିଲେ ତାହା ପାଇଲି ନାହିଁ, ବର୍ତ୍ତମାନ ମଧ୍ୟ ଆମେ ପରାଧୀନ। ଆଉ ବର୍ତ୍ତମାନର ସମୟରେ ଜୀବନ ସାହିତ୍ୟ ହେଇଗଲା କଣ ନା ଜୀବନବାଦୀ ସାହିତ୍ୟ ହେଇଗଲା।